ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କିଛି ସ୍ପେଶାଲ ଟିପ୍ସ ସହିତ ଆରିସା ପିଠା ବନେଇକି ଦେଖେଇବି, ଯାହାଦ୍ୱାରା ଆରିସା ପିଠା ଆପଣମାନଙ୍କର ଟାଣ ହେବନି ଆଉ ଫାଟିବନି ମଧ୍ୟ। ତେଣୁ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଆରିସା ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆରିସା ପିଠା ବନେଇବା ପାଇଁ ମୁଁ ଏଠି ପିଠା ଚାଉଳକୁ 10-12 ଘଣ୍ଟା ଭିଜେଇକି ତାକୁ ଛାଣିକି ରଖିଛି। ଚାଉଳକୁ ଅଧିକ ସମୟ ଭିଜେଇକି ରଖିଲେ ଆରିସା ପିଠା ବହୁତ ଭଲ ବନିଥାଏ। ଚାଉଳକୁ ଛାଣିକି ଗୋଟେ କପଡ଼ାରେ ବିଛେଇକି ଫ୍ୟାନ୍ ହାୱାରେ କିଛି ସମୟ ଶୁଖେଇଦେବା। ଯେପର୍ଯ୍ୟନ୍ତ ଚାଉଳ ଉପରୁ ପାଣି ନ ଶୁଖିଥିବ, ସେ ପର୍ଯ୍ୟନ୍ତ ଆମେ ଶୁଖେଇବା। ତାପରେ ଚାଉଳକୁ ଚୁନା କରିଦେବା। ଚାଉଳ ଚୁନାକୁ ପୁରା ପାଉଡ଼ର କରିବାର ନାହିଁ। ପତଳା ସୁଜି ଦାନା ଯେମିତି ଥାଏ, ସେଇଭଳି ଚୁନା କରିବାର ଅଛି। ଆଉ ଏଠି ଚୁନାକୁ ବେଶୀ ସମୟ ନ ରଖି ଶୀଘ୍ର ଏଥିରେ ପିଠା ବନେଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ପିଠା ଆମର ନରମ ହେବ। ଏଠି ମୁଁ ଅଧା କିଲୋ ଚାଉଳର ଚୁନା ଆଉ 300 ଗ୍ରାମ ଗୁଡ଼ ନେଇଛି। ଆରିସା ପିଠା ବନେଇବା ବେଳେ ଚାଉଳ ଚୁନା ଆଉ ଗୁଡ଼ର ଭାଗ ମାପ ସଠିକ୍ ରଖିଲେ ପିଠା ଭଲ ବନିଥାଏ। ଆଉ ସବୁବେଳେ ଟିକେ ଭଲ ଗୁଡ଼ ନେବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ପିଠା ବି ବହୁତ ଭଲ ବନିବ। ବର୍ତ୍ତମାନ ଆମେ ଗୋଟେ କଢ଼େଇକୁ ଚୁଲାରେ ବସେଇ ସେଥିରେ ଅଳ୍ପ ପାଣି ଦେବା। ତାପରେ ସେଥିରେ ଗୁଡ଼ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ପାଗ କରିବା। ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇ ଆସିଲାନି ଆଉ ଫେଣ ବି ଟିକେ ଟିକେ ଉଠି ଆସିଲାନି। ଏବେ ଆଉ ଟିକେ ସମୟ ପରେ ଆମର ଗୁଡ଼ ପାଗ ହେଇଯିବ। ଗୁଡ଼କୁ ପାଗ କରିବା ଷ୍ଟେପ୍ଟି ଆମର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ଆମର ଗୁଡ଼ ପାଗ ଠିକ୍ସେ ନ ହେବ, ତାହେଲେ ଆମ ପିଠା ବି ଭଲ ବନିବନି। ତେଣୁ ଗୁଡ଼ ପାଗ ସଠିକ୍ ଭାବରେ କରିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ଗୁଡ଼ ପାଗ ହେଇଗଲାନି। ଗୁଡ଼ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଥଣ୍ଡା ପାଣିରେ ଗୁଡ଼ ପାଗକୁ ପକାଇବା। ଯଦି ଗୁଡ଼ ଜେଲି ପରି ହେଇଯିବ ଆଉ ହାତକୁ ଅଠାଳିଆ ହେଇ ଟାଣି ହେବ, ତାହେଲେ ଗୁଡ଼ ପରଫେକ୍ଟ ପାଗ ହେଇଛି। ଗୁଡ଼କୁ ଜମା ଅଧିକ ଟାଣ ପାଗ କରିବେନି, ନହେଲେ ପିଠା ଆମର ଟାଣ ବନିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଅଳ୍ପ ଅଳ୍ପ ଚୁନା ପକାଇକି ଗୋଳେଇବା। ଚାଉଳ ଚୁନାକୁ ଏକାବେଳେ ପକାଇବେନି, ନହେଲେ ଚାଉଳ ଚୁନା ବିଣ୍ଡା ହେଇଯିବ। ଯଦି ଏମିତିରେ ଆପଣମାନେ ଚାଉଳ ଚୁନା ଆଉ ଗୁଡ଼ର ଭାଗ ମାପ ଜାଣିପାରୁନାହାନ୍ତି, ତେବେ ସବୁବେଳେ ଅଧିକ ଚାଉଳ ଚୁନା ପାଖରେ ରଖିଥିବେ। ଆଉ ସେଥିରୁ ଯାହା ବଳିବ, ଆପଣ ତାକୁ ଖରାରେ ଶୁଖେଇକି ତାକୁ ଷ୍ଟୋର୍ କରିକି ରଖିକି ପରେ କିଛି କାମରେ ଲଗାଇ ପାରିବେ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ବନିଗଲାନି। ଜନ୍ତୁଣିର ଥିକନେସ୍ ଏତିକି ରହିବା ଜରୁରୀ। ଏବେ ଆପଣମାନଙ୍କୁ ଜନ୍ତୁଣି ପତଳା ଲାଗୁଛି, ଏହା ଥଣ୍ଡା ହେଲା ପରେ ମୋଟା ହେଇଯିବ ଟିକେ। ଏତିକି ନରମ ଜନ୍ତୁଣି କଲେ ଆପଣମାନେ ଏହାକୁ 10ରୁ 15 ଦିନ ରଖିକି ଯେତେବେଳେ ଇଚ୍ଛା ସେତେବେଳେ ଆରିସା ପିଠା ଛାଣିକି ଖାଇପାରିବେ। କିଛି ଖରାପ ହେବନି ଜନ୍ତୁଣି। ମୁଁ ଏଠି ପିଠା ଗଢ଼ିବା ପାଇଁ ରିଫାଇଣ୍ଡ ଅଏଲ୍ର ପ୍ୟାକେଟ୍ ନେଇଛି, ଆଉ କିଛି ଘିଅ ଆଉ ଧଳା ରାଶି ନେଇଛି। ଜନ୍ତୁଣି ଆମର ଥଣ୍ଡା ହେଇଗଲାନି। ଏବେ ଆମେ ପିଠା ବନେଇବା। ଏ ତେଲ ଜରିରେ କିଛି ଘିଅ କିମ୍ବା ତେଲ ଲଗେଇକି ସେଥିରେ ରାଶି ଟିକେ ବିଞ୍ଚିଦେବା। ତାପରେ ହାତରେ ଟିକେ ଘିଅ ଲଗେଇକି ଜନ୍ତୁଣି ନେଇ ତା'ର ଗୁଳା ବନେଇ ଏଇଭଳି ଭାବରେ ରାଶି ଉପରେ ରଖି ପିଠାକୁ ହାଲକା ହାତରେ ଚାପି ଚାପି ପିଠା ଗଢ଼ିବା। ଦେଖନ୍ତୁ, ପିଠା ଏତିକି ପତଳା ରହିବ। ଏବେ ଗୋଟେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ପିଠାକୁ କେୟାରଫୁଲି ଧୀରେ ସେ ପକାଇବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପିଠାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଲାଲ ହେଇଗଲାନି ଆଉ ପିଠା ବହୁତ ଭଲ ଭାବରେ ଫୁଲିଛି ମଧ୍ୟ। ଆରିସା ପିଠା ଆମର ବହୁତ ତେଲ ଟାଣିଥାଏ। ସେଥିପାଇଁ ଯେତେବେଳେ ଆପଣମାନେ ବାହାର କରିବେ, ସେତେବେଳେ ତାକୁ ଟିକେ ପ୍ରେସ୍ କରିକି ତା'ର ଏକ୍ସଟ୍ରା ତେଲ ଗୁଡ଼ିକ ବାହାର କରିଦେବେ ଏଇଭଳି ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପିଠାଟି। ଏବେ ଆମେ ବାକି ସବୁ ଜନ୍ତୁଣିକୁ ଏଇଭଳି ଭାବରେ ପିଠା ଗଢ଼ିକି ସବୁ ଛାଣିଦେବା। ଆରିସା ପିଠାକୁ ସାଙ୍ଗେ ସାଙ୍ଗେ ଛାଣିକି ଖାଇଲେ ବହୁତ ଭଲ ଲାଗିଥାଏ। ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ହେଇଥାଏ। ଆଉ ଯଦି ଗୋଟେ ଦିନ ପରେ ଖାଇବେ, ତାହେଲେ ସେ ନରମ ହେଇଯାଇଥାଏ ଆଉ ସିଏ ବି ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆପଣମାନଙ୍କ ଆରିସା ପିଠା ପୁରା ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍କୁ ଫଲୋ କରି ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଆରିସା ପିଠା ବନିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ଅନ୍ୟମାନଙ୍କ ସହିତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏଇଭଳି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରୋତ୍ସାହନ ମିଳିବ। ପୁଣି ଗୋଟେ ଏମିତି ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।